ଆଲୋକ ପ୍ରତିଫଳନ ପ୍ରତିସରଣ। ଚାଲନ୍ତୁ କିଛି କ୍ୱେଶ୍ଚନ୍ ଦେଖିବା। ଅବତର ଦର୍ପଣ କାହାକୁ କୁହନ୍ତି? ଅବତରଣ ଦର୍ପଣ କାହାକୁ କୁହନ୍ତି ନା ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ସୃଷ୍ଟି ଭିତର ଆଡ଼କୁ ବକ୍ର ଥାଏ ତାହାକୁ ଅବତଳ ଦର୍ପଣ କୁହାଯାଏ। ବୁଝି ହେଇନଥିବ ଦେଖନ୍ତୁ, ମୁଁ ଆଉଥରେ କହୁଛି। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ଥାଏ ତାହାକୁ ଅବତଳ ଦର୍ପଣ କୁହାଯାଏ। ବୁଝିହେଲା? ଚାଲନ୍ତୁ ଅନ୍ୟ କ୍ୱେଶ୍ଚନଟି ଦେଖିବା। ତାହେଲେ ଉତ୍ତଳ ଦର୍ପଣ କାହାକୁ କୁହନ୍ତି? ଉତ୍ତଳ ଦର୍ପଣ କାହାକୁ କୁହାଯାଏ? ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ଥାଏ ତାହାକୁ ଉତ୍ତର ଦର୍ପଣ କୁହାଯାଏ। ବୁଝିହେଲା? ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ଥାଏ ତାହାକୁ ଉତ୍ତଳ ଦର୍ପଣ କୁହାଯାଏ। ତାହେଲେ ଅନ୍ୟଟି ବର୍ତ୍ତୁଳାକାର ଦର୍ପଣର ଦ୍ୱାରିକା କାହାକୁ କୁହନ୍ତି? ବୁଝିହେଲା? ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର ଦ୍ୱାରକ କହନ୍ତି। ବୁଝିହେଲା? N21 ର ଅର୍ଥ କ'ଣ? N21 ର ଅର୍ଥ କ'ଣ? ଆଲୋକ ପ୍ରତିସରଣ ବେଳେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣକୁ N21 କୁହାଯାଏ। ଏଇଟା ନିଶ୍ଚିତ କ୍ୱେଶ୍ଚନ୍ ପଡ଼ିପାରେ। N20 ର ଅର୍ଥ କ'ଣ? ବୁଝିହେଲା? ଚାଲନ୍ତୁ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର କାହାକୁ କୁହାଯାଏ? ତାହେଲେ ବର୍ତ୍ତୁଳାକାର ଦର୍ପଣ କେଉଁ ଗୋଲାକାର ଅଂଶ ତାହାର କେନ୍ଦ୍ରକୁ ଉକ୍ତ ବର୍ତ୍ତୁଳାକାର ଦର୍ପଣ ବକ୍ରତା କେନ୍ଦ୍ର କୁହାଯାଏ। ବୁଝିହେଲା? ଅନ୍ୟଟି ବର୍ତ୍ତୁଳାକାର ଦର୍ପଣର ପୋଲ କାହାକୁ କୁହାଯାଏ? ତାହେଲେ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ତାହାର ପୋଲ କୁହାଯାଏ। ବୁଝିହେଲା? ଜଳ ଓ କିରୋସିନ ମଧ୍ୟରେ କାହାର ଆଲୋକୀୟ ଘନତା ଅଧିକ ଏବଂ କାହାର ବକ୍ତୃତ୍ୱ ଘନତ୍ୱ ଅଧିକ? ତାହେଲେ ଜଳ ଓ କିରୋସିନ ମଧ୍ୟରେ କିରୋସିନର ଆଲୋକୀୟ ଘନତା ଅଧିକ, ଜଳର ବକ୍ତୃତ୍ୱ ଘନତ୍ୱ ଅଧିକ। ବୁଝିହେଲା? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅନ୍ୟଟି ଦେଖିବା। ଲେନ୍ସର ପ୍ରମୁଖ ଅକ୍ଷ କାହାକୁ କୁହାଯାଏ? ତାହେଲେ ଲେନ୍ସର ଦୁଇଟି ବକ୍ରତା କେନ୍ଦ୍ରକୁ ଯୋଗ କରୁଥିବା ସରଳ ରେଖାକୁ ଉକ୍ତ ଲେନ୍ସର ପ୍ରମୁଖ ଅକ୍ଷ କୁହାଯାଏ। ବୁଝିହେଲା? ଲେନ୍ସର ଦୁଇଟି ବକ୍ରତା କେନ୍ଦ୍ରକୁ ଯୋଗ କରୁଥିବା ସରଳ ରେଖାକୁ ଉକ୍ତ ଲେନ୍ସର ପ୍ରମୁଖ ଅକ୍ଷ କୁହାଯାଏ। ବୁଝିହେଲା?